ହାଏ ଫ୍ରେଣ୍ଡସ୍, ଆଉ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ସହିତ କଥା ହେବା ପାଇଁ ଆସିଲି। ଆଉ ଏଇ ଯେଉଁ ହନି ଆଉ ଆଲମଣ୍ଡର ଏଇ କ୍ରିମ୍ଟା, ଗୋଟେ ମଶ୍ଚରାଇଜର୍ଟା, ତ ମୁଁ ଏଇଟା ଲଗାଏ। ଟିକେ ଲାଇଟ୍ ପଡ଼ୁଛି, ଆପଣମାନଙ୍କୁ ଦେଖାଯିବ କି ନାହିଁ। ଜୟର ବହୁତ ଭଲ ଇଏଟା ମଶ୍ଚରାଇଜର୍ କ୍ରିମ୍ଟା। ଆଉ ମୁଁ ବେଶୀ ଟାଇପ୍ର ମେକଅପ୍ ଫେକଅପ୍, ଯେଉଁ ଆଇ ମେକଅପ୍, ସେଗୁଡ଼ା ଆପଣଙ୍କୁ ଦେଖାଇ ପାରିବିନି, କାରଣ ମୁଁ ଲଗାଏ ହିଁ ନାହିଁ। ଖାଲି ମୁଁ ଟିକେ ମେକଅପ୍ ଏଇଟା ହିଁ ଲଗାଇ ଦିଏ, ଆଉ କୁଆଡ଼େ ବାହାଘର ଫାହାଘର ଥିଲେ ଯିବା ପାଇଁ ଟିକେ ଫାଉଣ୍ଡେସନ୍ ଲଗାଇ ଦିଏ। ବଟ୍ ଆଉ ତାପରେ ଟିକେ ସେ ଯେଉଁ କମ୍ପାକ୍ଟ ପାଉଡ଼ର ଟିକେ, ଯଦି ମନ ହେଲା, ନହେଲେ ମୋତେ ଭଲ ଲାଗିନି ଲଗାଇବା, ଏମିତି ଟିକେ ଲଗାଇଦେଲି। ଏଇ ମଶ୍ଚରାଇଜର୍ ଟିକେ ନେଲି ଆଉ ଲଗାଇଲି, ତ ମଶ୍ଚରାଇଜର୍ ଟିକେ ଲଗାଇ ଦିଏ, ଭଲ ଲାଗେ। ଆଉ ମୁଁ ଟିକେ ଲିପଷ୍ଟିକ୍ ବହୁତ ଭଲ ପାଏ ଲଗାଇବାକୁ, ଆଉ ଲିପଷ୍ଟିକ୍ ଟିକେ ଲଗାଇ, ଲିପଷ୍ଟିକ୍ଟା ମୋତେ ଭଲ ଲାଗେ। ଆଉ ଏଇଟା ମୁଁ ୱାକ୍ ଫ୍ରିର ଲିପଷ୍ଟିକ୍, ଏଇଟା ମୁଁ ଲଗାଏ, ନହେଲେ ଡେଜଲର୍ର ଏମିତି ଟିକେ ଲଗାଇଦେବି। ତ ଲିପଷ୍ଟିକ୍ ଟିକେ ଲଗାଏ, ଆଉ ବିନ୍ଦି ଗୋଟେ ଲଗାଇ ଦିଏ, ଛୋଟ ବିନ୍ଦି ଗୋଟେ ଏଠି ଲଗାଇ ଦିଏ, ବେଶ ଆଉ କଳାଟେ ବେଶ ସେତିକି ଲଗାଇ ଦିଏ, ଆଉ କିଛି ନାହିଁ। କିନ୍ତୁ କାଢ଼ିକି ଆସିଲା ପରେ ଏତିକି ମୁଁ କରେ, ମୋତେ ଭଲ ଲାଗେ। ଆଉ ଟିକେ ପରଫ୍ୟୁମ୍ ପକାଏ, ପରଫ୍ୟୁମ୍ ଏଇଟା ଗୋଟେ ମୋର ହଜବେଣ୍ଡ ଆଣିଥିଲେ ରିମି ମର୍କ୍ୟୁସ୍ର, ଏଇଟା ଆଣିଥିଲେ, ସେ ବାହାରୁ ଆଣିଥିଲେ, ତ ଏଇ ପରଫ୍ୟୁମ୍ଟା ମୋତେ ବହୁତ ଭଲ ଲାଗେ, ମୁଁ ଟିକେ ଲଗାଇଦିଏ ଆରାମଥି। ସେ ମୋ ପାଇଁ ପରଫ୍ୟୁମ୍ ବି ଆଣିଦିଅନ୍ତି ସବୁବେଳେ, ମୋତେ ବହୁତ ଭଲ ଲାଗେ ବୋଲି, ଆଉ ଏମିତି ଟିକେ ପରଫ୍ୟୁମ୍ ଲଗାଇଦିଏ ମୁଁ ଭଲ ଲାଗେ। ତ ଏମିତି ସବୁ କଥା, ଏଇ ଯେଉଁ ଲାକ୍ମିର କମ୍ପାକ୍ଟ ପାଉଡ଼ର୍ଟା ଲଗାଏ, ନହେଲେ ହୁଡ଼ା ବିଉଟି, ମୋ କତିରେ ବି ଲାକ୍ମି ନାହିଁ, ହୁଡ଼ା ବିଉଟି ଅଛି, ଏଇଟାର ଲଗାଏ। ଆଉ ମୁଁ କ'ଣ କରେ ନା, ଏଇ ତୁଳାରେ ଟିକେ ଲଗାଇଦିଏ, ତୁଳାରେ ସେଇ ଆସେ ଟିକେ ଟିକେ ଏମିତି ଲଗାଇଦିଏ, ଯିବାର ଅଛି ତ ସେଡ଼େ, ତ ସେଟା ସନ୍ଧ୍ୟାବେଳେ ଯିବୁ। ମୁଁ ଏବେ ଟିକେ ଏମିତି ପ୍ରଭୁଙ୍କ ବିଷୟରେ ଟିକେ କହେ, ଆଉ ଗାଧୋଇ ପାରି ଆସିଲା ପରେ ମୋତେ ଭଲ ଲାଗେ ଯୀଶୁ ବାପାଙ୍କ ବିଷୟ କହିବା ପାଇଁ। ଯୀଶୁ ବାପାଙ୍କ ବିଷୟ ନ କହିଲେ ମୋତେ ଜମା ହିଁ ଭଲ ଲାଗିବନି, ଯାହା ହେଲେ ବି ଗୋଟେ ପଦ ହେଲେ ମୁଁ ପ୍ରଭୁଙ୍କ ବିଷୟଟା କହିବି ହିଁ କହିବି। ଆଉ ଆପଣମାନେ ସମସ୍ତେ ମୋର ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ତେବେ ଏତିକି ମୋର ହେଲା, ଇଏ କଳା ମୁଁ ଲଗାଇ ସାରିଥିଲି, ଟିକେ ଆପଣମାନଙ୍କ କଳା ଲଗାଇକି ଦେଖିନି, ଏତିକି ମେକଅପ୍ ଆଉ କ'ଣ, ଠିକ୍ ଅଛି। ତେବେ ପୁଣି ଆପଣମାନଙ୍କ ସହିତ ପୁଣି ଆଉ ଟିକେ ପରେ କଥା ହେଇପାରିବି ହେବି। ଆଉ ଆପଣମାନେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆଉ ସେୟାର୍ କରିବେ କି ନାହିଁ ମୁଁ ତ କହୁଛି, ଆପଣମାନେ ସେୟାର୍ କରନ୍ତୁ, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ ଟିକେ ଦିଅନ୍ତୁ, କମେଣ୍ଟ ଦେଲେ ଭଲ ଲାଗେ, ଟିକେ ପଢ଼ିଲେ ଗୋଟେ ଇନ୍ସପାୟର୍ ଲାଗେ, ଆଉ କ'ଣ ଏତିକି ଆଉ କଥା। ଆଉ ଠିକ୍ ଅଛି, ତେବେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି, ଯାହା ଆଜି ଖାଦ୍ୟ ହୋଇଛି ତାହା ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର୍ କରିବି, ମଟନ୍ କରିଥିଲି ଟିକେ, ଆଉ ଏମିତି ଏମିତି ସବୁ କଥା ଆପଣମାନେ ଆମର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଆଉ ଆଉ ଗୋଟେ କଥା, ଯେ ଆମର ଯେଉଁ ଭୟଙ୍କର ଭାବରେ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧ ପାଇଁ ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି, ଆଉ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି, ଆପଣମାନେ ଆପଣମାନଙ୍କର ପର୍ସନାଲ୍ ପ୍ରେୟାର୍ରେ ନିଶ୍ଚିତ ଭାବରେ ଆମର ରଷିଆ ଆଉ ୟୁକ୍ରେନ୍ ବିଷୟରେ ପ୍ରାର୍ଥନାରେ ରଖିବେ। ଆହୁରି କ'ଣ ସବୁ ଭାଇରସ୍ ସବୁ ଆସିବାର ଅଛି, ଆହୁରି କ'ଣ କ'ଣ ସବୁ ଶୁଣିବାକୁ ମିଳୁଛି, ସେସବୁ ପାଇଁ ଆମକୁ ଡର ଲାଗୁଛି, ତଥାପି ଆପଣମାନେ ପ୍ରାର୍ଥନା ରଖିଥିବେ। ମୋ ସ୍ୱାମୀ ମାନେ ମୋର ହଜବେଣ୍ଡ ଆସୁଛନ୍ତି ଗୋପାଳପୁର, ଆଉ ଆସିକି ପହଞ୍ଚିବେ ବୋଧେ 33, ତ ସେପଟେ କହୁଥିଲେ ସେ ବଙ୍ଗୋପସାଗର ଯେଉଁ ଆମର ଆଉ ଇଣ୍ଡିଆନ୍ ଓସିନ୍ରେ ସିଟା ବହୁତ ରଫ୍ ଅଛି, ଯେଉଁଟାକି ସେ ଆସିକି ପହଞ୍ଚିଥାନ୍ତେ, ଏ ଦୁଇ ଦିନ ପରେ ଆସି ପହଞ୍ଚିଥାନ୍ତେ, କିନ୍ତୁ ଆହୁରି ବହୁତ ଡେରି ହେଇଯିବ, 30 ତାରିଖ ହେଇଯିବ, ତ ୱିଶ୍ ଅଛି ଯେ ହୋପ୍ ଅଛି ତା ସେ ଯେମିତି ଭଲରେ ଆସି ପ୍ରଭୁଙ୍କ ଦ୍ୱାରୁ ଗୋପାଳପୁର ପୋର୍ଟରେ ପହଞ୍ଚନ୍ତୁ। ଯଦି ସୁବିଧା ହେଲା ଆମେ ତା ଯିବୁ, ଆମେ ଯଦି ଯିବୁ ତେବେ ଆପଣମାନଙ୍କୁ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଦେଖିବି ଆପଣମାନେ। ଆଉ ମୋ ହଜବେଣ୍ଡ ସବୁ ଭିଡ଼ିଓ କରନ୍ତି, ସେଇ ଯେଉଁ ଇଏର ଭିଡ଼ିଓ କରନ୍ତି, ଯେତେବେଳେ କରନ୍ତି ମୁଁ ଆପଣମାନଙ୍କୁ ସବୁ ଟିକେ ଟିକେ ପଠାଇବି। ଜାହାଜ ଭିଡ଼ିଓ ବହୁତ ଭଲ ଲାଗେ, ଆଉ ମୋର ଫେଭରେଟ୍ ହେଉଛି ସମୁଦ୍ର, ଆଉ ଯେତେବେଳେ ବର୍ଷା ଆସେ ମୋତେ ତ ଖାଲି ମୟୂର ଭଳିଆ ହେବା ପାଇଁ ଇଚ୍ଛା ହୁଏ, ମାନେ ନାଚିବା ପାଇଁ ନୁହଁ, ମୋତେ ଇଚ୍ଛା ହୁଏ, ଭାରି ଖୁସି ଲାଗେ ଯେ ମାନେ ବର୍ଷା ଦେଖିଲେ ମୁଁ ଭାରି ଖୁସି, ଆଉ ବର୍ଷା ସିଜନ୍ଟା ମୋତେ ବହୁତ ଭଲ ଲାଗେ, ଯେତେ ମାନେ ଖରା ସିଜନ୍ ମୋତେ ଭଲ ଲାଗେନି, ବର୍ଷା ସିଜନ୍ ଭାରି ଭଲ ଲାଗେ, ଯେଉଁଟାକି କବିତା ରଚନା କରିବା ପାଇଁକା ସେଇ ସିଜନ୍ଟା ଭାରି ବଢ଼ିଆ, ଆଉ ମୋତେ ବହୁତ ଭଲ ଲାଗେ କବିତା ଟିକେ ଲେଖିବା ପାଇଁ, ଆଉ ଗୀତ ଫିତ ଗାଇବା ପାଇଁ ମୋତେ ବହୁତ ଇନ୍ସପାୟର୍ ଲାଗେ। ଆଉ ସେତେବେଳେ ପ୍ରଭୁଙ୍କର ଉପସ୍ଥିତିଟା ମଧ୍ୟ ଆସେ, ଯେଉଁଟାକି ବ୍ୟୁଟିଫୁଲ୍ ନଜାରା ଦେଖିବାକୁ ମିଳେ, ଆଉ ପ୍ରକୃତିକୁ ଦେଖିବାକୁ ମିଳେ, ଏଇଟା ହେଉଛି ବହୁତ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ବି ଆପଣମାନଙ୍କୁ କହୁଛି ଯେ ଯେତେବେଳେ ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ପ୍ରଭୁଙ୍କ ଉପସ୍ଥିତିରେ ରୁହନ୍ତୁ, ଏବଂ ପ୍ରଭୁଙ୍କର ଯେଉଁ
सुंदर सुंदर बड़ पहाड़ पर्वत नदी सब बनई आमपाई सेगुड़ी को उपभोग करते शिलानिवास गृह में आम सब रही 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 बहुत व्यस्त लगुच तेणुक किटा बाहर को जी आम प्रभु उपस्थित अनुभव कर निश्चय प्रभु आमको उपस्थित मध्य नहीं कटे कढ़ई ने ठीक अच्छे तेज पर आप सहित कथ फ्रेंड्स देखते बाढ़ी पुअर बाढ़ी मटन तरकारी जो कही शाग गोलाप मस्क तेज ठीक अच्छे मुझे खाई सारे पुणी कथा फ्रेंड्स आज आम जाऊे से जो कौली मो भीर पुअर जन्मदिन अच्छी आर्तमान आम गिर्जा पत्र सब कर सारी फैमिली प्रेयर्स आर्तमान बाहर चुके जाऊँ आज मोर गोटे नुआ शाढ़ी किनी सरितु थी पिंधि तो ठीक अच्छे आपण मैंने चलते से कौन भिड करी आप सेयार करी एमती सब चलती बाहर के जाऊँ सेपटे गोलाप मसी हरिका सब देखुन टी तक झील नातुणी आस तो ठीक अच्छे मुझे पुणी आपण मैं सहित कथा जाए देखु आज आम जो आसलु राहुल ये जन्मदिन में चिकेन बिरीयी आम ठीक अच्छे मत पर कथा रिकुल हाई बाबा टिके हाई कल सुन हाय हाय फ्रेंड्स फाइनली आम घर को सब पलि आसलु आई थी जो मामुकर जो नातीर थिला जन्मदिन तो सेठी जाइके आसलु आम पाखापाखी आसिक पहुँचला बेलू 10:45 तो ठीक अच्छे मोर कानफुल यहाँ पिंधिकी जा देखिए भल लगुच मत गोटे लाइक करेंगे कमेंट करेंगे आई मुझे ऑरेंज रो साड़ी पिंधी ताद ग्रीन ग्रीन थिला तो चूड़ी सेमती मुझे पिंधि तो देखा ये शेयर कर चूड़ी मुमर बक्सी बजार
ବକ୍ସି ବଜାରର ମିଳେ ଏଠି ବାଜାର ଇଣ୍ଡିଆ ଅଛି, ସେ ବାଜାର ଇଣ୍ଡିଆ ଫ୍ରଣ୍ଟରେ ଏଇ ଚୁଡ଼ି ଦୋକାନଟା, ସବୁ ପ୍ରକାର କାନଫୁଲ ହାର ଚୁଡ଼ି ସବୁ ରଖେ, ମୋତେ ବହୁତ ଭଲ ଲାଗେ ସେଠୁ ଆଣିବାକୁ, ସେଇ ଭଲ ଲାଖର ଚୁଡ଼ିଗୁଡ଼ା ପଡ଼ିଲେ ବି ଭାଙ୍ଗିବନି କହେ, ଭଲ ଲାଗେ, ଠିକ୍ ଅଛି ତ ବହୁତ ଭଲ ଲାଗେ ସେଇ ଚୁଡ଼ି। ଆଉ ଘରେ ଆସି ପହଞ୍ଚିଲୁ, ତାଙ୍କର ବିରିୟାନୀ କରିଥିଲେ, ମୁଁ କ୍ଲିପ୍ କରିଛି ଦେଖିବି ଆପଣମାନେ, ଆଉ ବହୁତ ଭଲ ଲାଗିଲା ବି। ଆଉ ସବୁ ଭାଇ ଭଉଣୀମାନେ ସେ ମିଶିଲି, ଆମ ମୋ ମାମୁଁ ଘରର ସବୁ ଭାଇ ଭଉଣୀମାନେ ସେ ଯେଉଁମାନେ ବାହା ହୋଇଯାଇଛନ୍ତି ଦୁଇ ଭଉଣୀ ସେମାନେ ଆସିନଥିଲେ, ଆଉ ଯେତିକି ଜଣ ଆମେ ସବୁ ଏକାଠି ହୋଇଥିଲୁ, ମୋ ଭାଇ ଭାଉଜ ଆଉ ସବୁ ଯାଇଥିଲୁ, ତ ବହୁତ ଭଲ ଲାଗିଲା, କଥାବାର୍ତ୍ତା ହେଲା, ୱର୍ସିପ୍ ହେଲା, ମାନେ ପ୍ରାର୍ଥନାରେ ଆମର ଗୀତ, ମୋର ଭାଇ ଗୋଟେ ବହୁତ ବଡ଼ ଓଡ଼ିଶାର ଗୋଟେ ଭଲ ଆର୍ଟିଷ୍ଟ, ସେ ପିଆନୋ ପ୍ଲେୟାର, ସେ ଭଲ ବଜାଏ, ଆଉ ସେ ୱର୍ସିପ୍ କିବୋର୍ଡ଼ ବଜେଇକି ସେ ୱର୍ସିପ୍ କଲା, ସିଏ ଆଉ ତା ସ୍ତ୍ରୀ, ପ୍ରାର୍ଥନାରେ ସମସ୍ତେ ଆମେ ଯୋଗ ଦେଇଥିଲୁ, ଏମିତି ବହୁତ ଭଲ ଲାଗିଲା, ଗୀତ ଫିତ ହେଲା, ପ୍ରଭୁଙ୍କର ଗୀତ ସବୁ ଆମକୁ ଭଲ ଲାଗିଲା ବହୁତ। ଆଉ ଏମିତି ସବୁ କଥା ମୋର, ଏତିକି କହିବାର ନିବେଦନ ଯେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, କୁଶଳରେ ରଖନ୍ତୁ, ସବୁବେଳେ ମୋର ସେଇଟା ପ୍ରଭୁଙ୍କ ପାଖରେ ନିବେଦନ ଯେ ମୋର ଯେତେ ଭିୟର୍ସ ଅଛନ୍ତି ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଉ ଖୁସି ଖୁସି ସମସ୍ତେ ରୁହନ୍ତୁ, ହାପି ହାପି ରୁହନ୍ତୁ, ଆଉ ବେଶୀ କିଛି କହିପାରୁନି। ସଦାପ୍ରଭୁଙ୍କର ବିବିଧ ଦୟା ସକାଶ ଆମେମାନେ ବିନଷ୍ଟ ହୋଇନାହୁଁ, ପ୍ରତିଟି ପ୍ରଭାତରେ ତାଙ୍କର ଦୟା ହେଉଛି ଚିର ନୂତନ, ତେଣୁ ଆମ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ। ତେବେ ଆଗକୁ ସବୁ ନୂଆ ଭିଡ଼ିଓ ସବୁ ନେଇକି ଆସିବୁ, ଆପଣମାନେ ଦେଖିବେ, ଠିକ୍ ଅଛି। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ବାଏ ବାଏ, ଗଡ଼୍ ବ୍ଲେସ୍ ୟୁ ଅଲ୍, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।